ଭୁବନେଶ୍ୱର ଭିତରେ ଖାଇବା ସବୁ ଜାଗାରେ ମିଳେ, କିନ୍ତୁ ନିଜ ପକେଟକୁ ସୁହାଇଲା ଭଳିଆ ଯଦି ଖାଇବା ମିଳେ କିଏ ବା ନ ଚାହିଁବ। ଠିକ ସେଭଳିଆ ଆଜି ମୁଁ ଆସିଯାଇଛି ଭୁବନେଶ୍ୱର ଭିତର ଗୋଟିଏ ଜଣାଶୁଣା ଜାଗାକୁ, ଯେଉଁଠିକି ଆପଣମାନଙ୍କୁ ପକେଟକୁ ସୁହାଇଲା ଭଳିଆ ଖାଦ୍ୟ ମିଳୁଛି। ଏହି ଜାଗାଟି ହେଉଛି ଭୁବନେଶ୍ୱରର ସବୁଠୁ ଜଣାଶୁଣା ଜାଗା। ଏହି ଜାଗାରେ ଆପଣମାନଙ୍କୁ 10 ଟଙ୍କାରେ ମାତ୍ର ରୋଲ ମିଳିବ, ସେ ପୁଣି ସ୍ପ୍ରିଙ୍ଗ ରୋଲ। ଆପଣମାନେ ଯେଉଁ ସ୍ପ୍ରିଙ୍ଗ ରୋଲକୁ ଷ୍ଟାର୍ଟର କିମ୍ବା ଆପିଟାଇଜର ହିସାବରେ ଖାଉଥିବେ ଆଉ ଖାଇଛନ୍ତି ମଧ୍ୟ, ଏହା ବିଭିନ୍ନ ରେଷ୍ଟୁରାଣ୍ଟରେ ଆପଣଙ୍କୁ ପକେଟକୁ ସୁହାଇଲା ଭଳି ନୁହଁ। କିନ୍ତୁ ଏହି ଜାଗାରେ ଜଣେ ଯୁବକ, ସେ ଦୀର୍ଘ ବହୁ ବର୍ଷ ହେଲା ହାଇଦ୍ରାବାଦରେ ହୋଟେଲରେ କାମ କରୁଥିଲେ, କିନ୍ତୁ ପରିଶେଷରେ ସେ ନିଜ ଓଡ଼ିଶା ମାଟିକୁ ଫେରି ଆସିଛନ୍ତି। ଓଡ଼ିଶା ମାଟିରେ ଭୁବନେଶ୍ୱର ସହର ଭିତରେ କିଛି ଅଲଗା କରିବା ପାଇଁ ସେ ନିଜର ଚେଷ୍ଟା କରିଛନ୍ତି, ଯେଉଁଠିକି ସେ 10 ଟଙ୍କାରେ ମାତ୍ର ସ୍ପ୍ରିଙ୍ଗ ରୋଲ୍ ଦିଅନ୍ତି। ତା ସହିତ ଆପଣମାନଙ୍କୁ ଏଠି ପନିର ସ୍ପ୍ରିଙ୍ଗ ରୋଲ୍ ମିଳିବ, ତା ସହିତ ପକୋଡ଼ା ମିଳିବ, ଚାଉମିନ୍ ମିଳିବ, ସେ ପୁଣି ଆପଣଙ୍କୁ ପକେଟକୁ ସୁହାଇଲା ଭଳିଆ। ତା ସହିତ ଭ୍ୟାଲ୍ୟୁ ଫର୍ ମନି ମଧ୍ୟ ଆପଣଙ୍କୁ ଲାଗିବ। ଭେଜ୍ ସ୍ପ୍ରିଙ୍ଗ ରୋଲ୍, ବେଜ୍ ସ୍ପ୍ରିଙ୍ଗ ରୋଲ୍ ତିଆରି କରିବାର ପ୍ରୋସେସିଂ କିଛି ଅଲଗା। ପ୍ରଥମେ ଡୋ ନେଇକରି ସେ ବେଜ୍ଟା ତିଆରି କରନ୍ତି, ବେଜ୍ ତିଆରି ହେଲା ପରେ ସେଥିରେ ଚାଉମିନ୍ ଆଡ୍ କରନ୍ତି, ଚାଉମିନ୍ ପରେ ପିଆଜ ଯେଉଁ ପ୍ରିମିକ୍ସ ତିଆରି କରିଥିବେ ସେ ଆଡ୍ କରନ୍ତି, ଆଡ୍ କଲାପରେ ତାକୁ ବର୍ତ୍ତମାନ ଫୋଲ୍ଡ କରିକି ତାଙ୍କର ରୋଲ୍ ତିଆରି କରନ୍ତି। ବର୍ତ୍ତମାନ ତିଆରି ଚାଲିଛି ପିଆଜ କଟଲେଟ୍, ଏଥିରେ ପିଆଜ, ଅଦା ରସୁଣ ପେଷ୍ଟ, ବେସନ, କର୍ଣ୍ଣଫ୍ଲାୱାର, ପୁଦିନା ବଟା, ତା ସହିତ କଞ୍ଚା ଲଙ୍କା, ଅଦା ରସୁଣ, ଏସବୁ ମିଶିକିରି ବର୍ତ୍ତମାନ ପିଆଜ କଟଲେଟ୍ ପ୍ରିପାରେସନ୍ ଚାଲିଛି, ଏହାର ପ୍ରିମିକ୍ସ ଚାଲିଛି। ଏହା ପରେ ଏହାକୁ ଛଣାଯିବ। ଏହାର ମୂଲ୍ୟ ଆପଣଙ୍କୁ 4 ପିସ୍ ପିଆଜ କଟଲେଟ୍ 20 ଟଙ୍କାରେ ମିଳିବ। ଭୁବନେଶ୍ୱର ସହର ଭିତରେ ଓଲ୍ଡ ଟାଉନ୍, ଯାହାକି ଲିଙ୍ଗରାଜ ଟେମ୍ପଲ ଅଛି, ତାର ଜଷ୍ଟ ସାଇଡ୍ରେ ହିଁ ଟୁୱାର୍ଡସ ବିନ୍ଦୁସାଗର ଗଲାବେଳେ ରାଇଟ୍ ସାଇଡ୍ରେ ଆପଣମାନଙ୍କୁ ଏହି ଷ୍ଟଲ୍ଟି ପଡ଼ିବ। 2 ଜଣ ଭାଇ ନିଜର ଚେଷ୍ଟା ବଳରେ ଗୋଟେ ରୋଡ୍ ସାଇଡ୍ରେ ଛୋଟିଆ ଷ୍ଟଲ୍ଟେ କରିଛନ୍ତି। ପନିର ସ୍ପ୍ରିଙ୍ଗ ରୋଲ୍ ମଧ୍ୟ ଠିକ୍ ଭେଜ୍ ସ୍ପ୍ରିଙ୍ଗ ରୋଲ୍ ଭଳିଆ, କିନ୍ତୁ ସେଥିରେ ଗୋଟିଏ ପାର୍ଥକ୍ୟ ରହେ ଯେ ଚାଉମିନ୍ ଆଉ ପିଆଜ ପ୍ରିମିକ୍ସ ପଡ଼େ, ତା ସହିତ ପନିର ଯେଉଁ ଫ୍ରାଏ ହେଇକି ଥିବ ସେ ମଧ୍ୟ ଆଡ୍ ହୁଏ। ଠିକ୍ ତାପରେ ସେ ନର୍ମାଲ ଯେଉଁ ପ୍ରୋସେସ୍ରେ ତିଆରି କରନ୍ତି, ଯେଉଁ ପଦ୍ଧତିରେ ଫୋଲ୍ଡିଂ କରିକି ରୋଲ୍ ତିଆରି କରନ୍ତି, ଠିକ୍ ସେଭଳିଆ। ହେଲେ ଡିଫରେନ୍ସ ହେଉଛି ଭେଜ୍ ସ୍ପ୍ରିଙ୍ଗ ରୋଲ୍ରେ ଆପଣମାନଙ୍କୁ ଭେଜ୍ ଯାହା କିଛି ଇନଗ୍ରେଡିଏଣ୍ଟ ମିଳିବ, କିନ୍ତୁ ପନିର ସ୍ପ୍ରିଙ୍ଗ ରୋଲ୍ରେ ଆପଣମାନଙ୍କୁ ଏକ୍ସଟ୍ରା ପନିର ମିଳିବ, ଯାହାକି ଭେଜ୍ ସ୍ପ୍ରିଙ୍ଗ ରୋଲ୍ଠୁ ଅଲଗା। କିନ୍ତୁ କହିବାକୁ ଗଲେ ଭେଜ୍ ସ୍ପ୍ରିଙ୍ଗ ରୋଲ୍ର ଦାମ ହେଉଛି 10 ଟଙ୍କା ଆଉ ପନିର ସ୍ପ୍ରିଙ୍ଗ ରୋଲ୍ର ଦାମ ହେଉଛି 20 ଟଙ୍କା। ଆପଣମାନେ ଦେଖିପାରିବେ ସ୍ପ୍ରିଙ୍ଗ ରୋଲ୍ କେଉଁଭଳିଆ ସର୍ଭ କରନ୍ତି। ପ୍ରଥମେ ସ୍ପ୍ରିଙ୍ଗ ରୋଲ୍କୁ ନେଇକରି ସେ ତାକୁ ଡିଭାଇଡ୍ କରିକି ଭାଙ୍ଗି ଦିଅନ୍ତି, ତାପରେ ସେଥିରେ ସେ କ'ଣ କରନ୍ତି, ଟିକେ ଚାଟ୍ ମସଲା ଆଡ୍ କରନ୍ତି, ତାପରେ ଭେଜ୍ ମେୟୋନିଜ୍ ଆଡ୍ କରନ୍ତି, ଟମାଟୋ ସସ୍, ଚିଲି ସସ୍ ଏଭଳିଆ ଆଡ୍ କରିକି ଦିଅନ୍ତି। ୱାନ୍ ଅଫ୍ ଦ ବେଷ୍ଟ କହିବାକୁ ଗଲେ ଆପଣଙ୍କୁ 10 ଟଙ୍କାରେ ଏଭଳିଆ ସ୍ପ୍ରିଙ୍ଗ ରୋଲ୍, ତା ସହିତ ବିଭିନ୍ନ ପ୍ରକାର ମିଶିକିରି ଆପଣଙ୍କୁ ଯେଉଁ ପାଗଡ଼ା ତିଆରି ହେଇକି ଦିଆ ହେଉଥିବ ସନ୍ଧ୍ୟା ସମୟରେ, ଇଭିନିଂ ଟାଇମ୍ରେ, ଏଭଳିଆ ଖାଦ୍ୟର ମଜା ହିଁ ନେବାଟା କିଛି ଅଲଗା, ଆଉ ଡେଫିନେଟଲି ଭୁବନେଶ୍ୱର ସିଟି ଭିତରେ ଗୋଟିଏ ଅଲଗା ଚାର୍ମ। କେମିତି କ'ଣ ଲାଗିଲା ତୁମକୁ ଟେଷ୍ଟ? ଭଲ ଲାଗିଲା, ମାନେ ପଇସା ହିସାବରେ ରୋଲ୍ଟା ଠିକ୍ ଅଛି, 10 ଟଙ୍କାରେ ଚାଉମିନ୍ ଅଛି, ଏଥିରେ ଇଏ ଅଛି, ରୋଲ୍ଟା ଭଲ ଲାଗିଲା। ଜୀବନରେ ସମସ୍ତେ କଷ୍ଟ କରନ୍ତି, କିନ୍ତୁ କଷ୍ଟ କରିବାର ନିଆରା ଢଙ୍ଗ, ନିଆରା ରାସ୍ତା ହିଁ ସମସ୍ତଙ୍କର କିଛି ଭିନ୍ନ ଭିନ୍ନ। ସେଇ ଭିନ୍ନତାର ପଥରେ ଏହି 2 ଜଣ ଯୁବକ ଆଜି ଲୋକମାନଙ୍କୁ, ଜନସାଧାରଣଙ୍କୁ ଗୋଟିଏ ଖାଦ୍ୟର ଆସରର ଭଣ୍ଡାର ସେମାନେ ଦେଇପାରୁଛନ୍ତି। ଭାଇ ଓ ଭଉଣୀମାନେ, ଇଏ ଥିଲା ଆଜିର ଗୋଟିଏ ଛୋଟିଆ ବ୍ଲଗ୍ଟେ। ଡେଫିନେଟଲି ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ଆସନ୍ତୁ ଏଇ ଜାଗାରେ 10 ଟଙ୍କାରେ ସ୍ପ୍ରିଙ୍ଗ ରୋଲ୍ ଖାଆନ୍ତୁ ଆଉ ମଜା ମଧ୍ୟ ନିଅନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନଥିବେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଟିଲ୍ ଦେନ୍ ଟେକ୍ କେୟାର, ଷ୍ଟେ ସେଫ୍, ଥ୍ୟାଙ୍କ ୟୁ।